ଚଳନ ବିଷୟ ଆଲୋଚନା କରିବା। ତାହେଲେ ଏଇଟା ଆମେ ଗୋଟେ ଉଦାହରଣ ହେଉଛି, ଲକ୍ଷ୍ୟ କରିବା ଯଦି ଏକ କେଜି ଚିନିର ମୂଲ୍ୟ 22 ଟଙ୍କା ହୁଏ, ଯଦି ଏକ କିଗ୍ରା ଚିନିର ମୂଲ୍ୟ 22 ଟଙ୍କା ହୁଏ, ତେବେ 2 କେଜି ଚିନିର ମୂଲ୍ୟ କେତେ ହବ ନା 22 × 2 44 ଟଙ୍କା। ଯଦି ଆମେ ଏଠାରେ ଲକ୍ଷ୍ୟ କରିବା, ଏଠାରେ ଚିନି ଏବଂ ଏହାର ମୂଲ୍ୟ କ'ଣ ହେଉଛି ନା ପରିବର୍ତ୍ତନଶୀଳ ହେଉଛି, ଅର୍ଥାତ୍ ଯଦି ଆମେ ପରିମାଣକୁ ବୃଦ୍ଧି କରୁଛେ ତେବେ ତାର ମୂଲ୍ୟ ମଧ୍ୟ ବୃଦ୍ଧି ହେଉଛି, ଯଦି ଆମେ ପରିମାଣକୁ କମାଉଛେ ତେବେ ମଧ୍ୟ ମୂଲ୍ୟ କମୁଛି। ତାହେଲେ ଏଠାରେ ପିଲାମାନେ ଲକ୍ଷ୍ୟ କରିବା, ଏଠାରେ ଉଭୟ ଚିନି ଓ ମୂଲ୍ୟ ଚଳ ରାଶି ବୋଲି ଆମେ ଏଠାରେ ଉଭୟ ଚିନି ଓ ମୂଲ୍ୟ କ'ଣ ଅଟେ ନା ଚଳ ରାଶି ଅଟେ। ଉଭୟ ଏଠାରେ କ'ଣ ଅଟେ ନା ଚଳ ରାଶି, ତେଣୁ ଗୋଟିଏ ଚଳ ରାଶିର ପରିବର୍ତ୍ତନ ଉପରେ ଅନ୍ୟ ଚଳ ରାଶିର ପରିବର୍ତ୍ତନ ନିର୍ଭର। ତେଣୁ ଆମେ ଗୋଟିଏ ଚଳ ରାଶିର ପରିବର୍ତ୍ତନ ଅନ୍ୟ ଚଳ ରାଶିର ପରିବର୍ତ୍ତନ ନିର୍ଭର ତାହାକୁ ଚଳନ କୁହାଯାଏ। ଆମର କହିଲେ ସଂଜ୍ଞା କ'ଣ କରେ, ସଂଜ୍ଞା ଚଳନ କାହାକୁ କୁହାଯାଏ, ତାହେଲେ ଆମେ ଦେଖିବା ଗୋଟିଏ ଚଳ ରାଶିର ପରିବର୍ତ୍ତନରେ ଅନ୍ୟ ଚଳ ରାଶିର ପରିବର୍ତ୍ତନ ନିର୍ଭର କରେ, ତାହାକୁ ଆମେ କ'ଣ ବୋଲି କହିବା, ଚଳନ ବୋଲି କହିବା। ବୁଝିପାରିଲ? ବର୍ତ୍ତମାନ ଆମେ ପିଲାମାନେ ଲକ୍ଷ୍ୟ କରିବା ସଳକ ଚଳନ। ତାହେଲେ ପିଲାମାନେ ଲକ୍ଷ୍ୟ କରିବ ସଳକ ଚଳନ କେଉଁ କ୍ଷେତ୍ରରେ ଗଠିତ ହେବ ନା ଯେଉଁ କ୍ଷେତ୍ରରେ ଲକ୍ଷ୍ୟ କରିବ ଗୋଟିଏ ଚଳ ରାଶିର ମୂଲ୍ୟ ବୃଦ୍ଧି ହେଲେ ତାକୁ ନିର୍ଭର କରି ରହୁଥିବା ଚଳ ରାଶି ବୃଦ୍ଧି ଘଟୁଛି, କିମ୍ବା ଚଳ ରାଶି କମିଲେ ନିର୍ଭରଶୀଳ ଥିବା ଚଳ ରାଶି ମଧ୍ୟ କମୁଛି, ସେହି କ୍ଷେତ୍ରରେ ସଳକ ଚଳନ। ଏହା ହେଲା X1, ଏହା ହେଲା X2, ଏହା ହେଲା Y1।
समूह सारे कौन होगा ना एस प्रोपोर्शनल टू वाई सड़क चलन थे एस प्रोपोर्शनल टू वाई एस प्रोपोर्शनल टू वाई तबे एस भागे कौन ना एस 1 भागे वाई एस 2 मेटर प्रोपोर्शनल टू तीनों जगह ले इक्वल टू वाई 1 भागे वाई 2 तबे पिलामले आमे बजर
24 7 কাটে 7 গুণে 14 7 কাটে 700 42 শূন্য 60 2 রে কাটে 30 দিন কত দিন হলো 30 দিন তবে এখানে না কত দিন হবে না 30 দিন যদি X1 Y2 is equal to X2 Y1 ठीक है।
जोती गोटिए